ହଏ ରେ ମାଝି, ଯେତେବେଳେ ଦେଖିଲ ଝୁଡ଼ି ଶିକାର ଖାଉଛୁ ଯେ ମୁଁ କେନ୍ ପାଇମି ରେତକି ପଇସା? ପୁରୁଗିଆ ଘରେ ତ ବସିଛୁ ନା, ଡୁଡ଼ା ଡୁଡ଼ି ହେଲେ ଛିଟି ଯା ତୁ ଝୁରି ଝୁରା ପୁଟେ ଆଣିଥିବୁ ବୋଲେ ଭାଜିଥିନି। ଇଏ ବୁଆରୀ ମାଝି, ଦେଖ ତ ମନୁଷ୍କେ ଢୁଡ଼ା ଛେଦେ କରୁଛେ ଯେ ଢୁଡ଼ା ଭିତରେ ଭଇସା ନାଖିବା ବୋଲେ ଚାବି ଦେବା କେନ୍ତା କରିବି? ଆରେ ପୁରୁଗିଆ ହେଟା କେନ ଭଇସା ନାଖୁଛି? ଭଇସା ଦେଲୁ ଆରେ ପୁରୁଗିଆ, ହେଟା ଚାବଲେ ବି ପିସିଲି ଲାଗେ ଜାଣିଛୁ ବୁଆ। ଢୁଡ଼ା ଭିତରେ କାଁ କାଁ ସାପ ଥିବ ଯେ କି ଜିନିଷ ବୁଆ? ଧମନା ନାକ ବି ଥିବା, ଭଇସା ନାକ ବି ଥିବା, ଇଏ ବୁଆ ଡର ଲାଗୁଛି। ଗରିକଣ୍ଟା 2 ଟଙ୍କାର ଘିଣି ଆଣିବୁ ଯା, ସୂତା 2 ଟଙ୍କାର ଘିଣି ଆଣିବୁ ଯା, ଗରିକଣ୍ଟାରେ ଲଗାମା ଝୁରି ଝୁରା ହେଲେ ସତ କହୁଛୁ ତବ? ଠିକ ଅଛେ, ସେ ମୁଇଁ ଆଣୁଛେ ଜିମା ଇହାନି। ଏ ଦେବ ମୋ ନାନୀ ଜିରା ମସଲା ଲିଷ୍ଟ ପଠେଇଛେ, ପଢ଼ତବ କାଣା କାଣା ଲେଖା ହେଇଛି ଯେ। ସୋରିଷ 3ଟା ଆଣିବୁ, ଲେସୁନ ଯୋଡ଼େ ଆଣିବୁ, ମିର୍ଚା 2ଟି ଆଣିବୁ। ଆନମା ବୋ ଆନମା, ତୁମ ପର ଲେକିନ ଝୁରି ଝୁରା ଟିକେ ମାରି ସାରିବୁ ଆନମା। ଇଏ ବାବା କାଣା ପଟେ ଲାଗଲା, ଇହେ ବା ମଗର ଭାଗ ଭାଗ ଭାଗ।